ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜିର ଖବର ପୃଷ୍ଠା ପଢ଼ୁ ପଢ଼ୁ ଗୋଟେ ଖବର ଯାହା ମୋ ମନକୁ ଅତ୍ୟଧିକ ଆନ୍ଦୋଳିତ କରିଥିଲା। ସେ ଖବରଟି ହେଉଛି ଯେ ବୌଦ୍ଧ ଜିଲ୍ଲାରେ ଜଣେ ଶିକ୍ଷକ, ଯିଏକି ବିଏଲ୍ଓ ଦାୟିତ୍ୱରେ ଅଛନ୍ତି, ସେ ଯେଉଁ ଏବେ ଯେଉଁ ପ୍ରୋଗ୍ରାମ୍ ଚାଲିଛି ସରକାରଙ୍କ ଦ୍ୱାରା, SIR 7 programme, ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଛନ୍ତି, ଯାହା ତାଙ୍କ ପରିବାରର ଯାହା ଅଭିଯୋଗ। ଏହି କର୍ମଜଞ୍ଜାଳ ଜୀବନରେ ଅନେକ ଏମିତି ଆମ ଏଗନେଷ୍ଟରେ ଅନେକ ପରିସ୍ଥିତି ଆସିବ, ଆମକୁ ସାମ୍ନା କରିବାକୁ ପଡ଼ିବ। ଆତ୍ମହତ୍ୟା କରିଦେଲେ ସମସ୍ୟାର ସମାଧାନ ହେଇଯିବ, ତା ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ଅନେକ ଆମକୁ ଆଶା କରିକି ସେମାନେ ବଞ୍ଚୁଛନ୍ତି। ଯେତେବେଳେ କିଛି ଏମିତି କିଛି ସମସ୍ୟା ଆସୁଛି, ମୋ ବିଚାରରେ ଆମେ ସଠିକ୍ ପ୍ରକ୍ରିୟାରେ ଯାଇ କିଛି ସମୟ ନିଜ ପାଇଁ ସମୟ ବାହାର କରିବା, ପରିସ୍ଥିତିକୁ ସମାଧାନ କରିବା ପାଇଁ ବୟସ୍କ ଗୁରୁଜନମାନଙ୍କର ପରାମର୍ଶ ନେବା। ଆହୁରି ବଢ଼ିଆ ହେଇପାରିବ, ଆମେ କିଛି ଦିନ ସାଧୁସନ୍ଥମାନଙ୍କ ଗହଣରେ ରହି ମାନସିକ ଶାନ୍ତିକୁ ଆଣିବା ପାଇଁ ଚେଷ୍ଟା କରିବା। ଆତ୍ମହତ୍ୟା କରିବାଟା ସବୁଠାରୁ ବଡ଼ ଅପରାଧ। କେହି ବି ସେ ଭଳି ଚିନ୍ତାଧାରା ମନକୁ ଆଣିବେ ନାହିଁ। ରହିଲି, ଜୟ ଜଗନ୍ନାଥ।